ସମୟର ଚକ୍ରରେ ସବୁ ବଦଳିଯାଏ। ତାରିଖ, ମାସ, ମସିହା, ଦିନ, ବାର ସବୁ ଲିଭିଯାଏ ସମୟର ଚକ୍ରରେ। କ୍ୟାଲେଣ୍ଡର ବଦଳିଯାଏ, ପାଞ୍ଜି ବି ବଦଳିଯାଏ। ଗାଁ ଦାଣ୍ଡରେ ବୁଲୁଥିବା ଛୋଟ ଛୋଟ ପିଲା ବଡ଼ ହେଇଯାଆନ୍ତି, ଆଉ ବଡ଼ ବଡ଼ମାନେ ବୁଢ଼ା ହେଇଯାଆନ୍ତି, ଆଉ ସେମାନେ ଛାଡ଼ି ଚାଲିଯାଆନ୍ତି ଏଇ ଗାଁ ଦାଣ୍ଡରୁ ନଦୀ, ନଦୀରୁ ମଶାଣିକୁ। ସମୟ ବଦଳିଯାଏ, କିନ୍ତୁ କିଛି ଚିହ୍ନ ରହିଯାଏ, ପଦଚିହ୍ନ ସମସ୍ତଙ୍କ ସ୍ମୃତିରେ। ସେଇଭଳି କିଛି କଥା ଆଜି ତାଙ୍କରି ସ୍ମୃତିରେ ସେଇ ପୂଜ୍ୟ ଗୁରୁ ଅବସରପ୍ରାପ୍ତ ଶିକ୍ଷକ ତ୍ରୈଲୋକ୍ୟନାଥ ପତିଙ୍କ ଉଦ୍ଦେଶ୍ୟରେ ଆଜିର ଏଇ ଶ୍ରଦ୍ଧାଞ୍ଜଳି। ଆମେ ତ ସବୁ କଥା କହିପାରିବୁନି, କାରଣ ସବୁ କଥା କହିବା ପାଇଁ ତାଙ୍କର ଜୀବନବ୍ୟାପୀ ସାଧନାକୁ ଆପଣଙ୍କ ଆଗରେ ଅବତାରଣା କରିବା ପାଇଁ ମୋ ପାଖରେ ହୁଏତ ଭାଷା ନାହିଁ। ସେଦିନ ଥିଲା 1929 ମସିହା ଏପ୍ରିଲ 14 ତାରିଖ। ମା ବୁଲି ଦିବ୍ୟା ଏବଂ ବାବା ଧନୁକାନ୍ତ ପତିଙ୍କର ଔରସରୁ ଜନ୍ମ ହୋଇଥିଲେ ଗୁରୁ ତ୍ରୈଲୋକ୍ୟନାଥ ପତି। ସେ ବାଲ୍ୟକାଳରୁ ତାଙ୍କର ପିତାଙ୍କୁ ହରାଇଥିଲେ। ଇତିହାସ ଅନେକ କଥା କହେ। ଏକୁଟିଆ ଲଢ଼େଇ କରିବା ଶିଖିଥିଲେ, ସଂଗ୍ରାମ କରିବା ଶିଖିଥିଲେ। ଯେତେବେଳେ ଏଇ ଯାଜପୁର ଜିଲ୍ଲାର କୋରେଇ ବ୍ଲକ ବନ୍ଦାଳ ଗ୍ରାମ ପଞ୍ଚାୟତର ଘନଶ୍ୟାମପୁର ଶାସନ ଗ୍ରାମକୁ ରାସ୍ତା ନଥିଲା, ଯେତେବେଳେ ଏଇ ରାଜସ୍ୱ ଗ୍ରାମକୁ ଭାରତ ମାନଚିତ୍ରରେ କିଛି ଚିହ୍ନ ନଥିଲା, ଠିକ୍ ସେତିକି ବେଳେ ଯେତେବେଳେ ଦୁନିଆର ସବୁ ଶବ୍ଦ ନିସ୍ତବ୍ଧ ହୋଇଯାଏ, ସେତିକି ବେଳେ ବହୁ ଦୂରରୁ ଡାକ ଶୁଭେ ବାପାଙ୍କର। ସେ ଡାକ ହୁଏତ ଆଉ ଆମେ ପାଇବାନି, ସେ ଡାକ ହୁଏତ ଆଉ ଥରେ ଆମ କାନରେ ବାଜିବନି, ଏଇଟା ସତ। କିନ୍ତୁ ମନ ଭାରି ଚୋରିବ, ମନ ଭାରି ଚୋରି ହେବ ଯେଉଁ ଆଙ୍ଗୁଳି ଧରି ସେ ଆମକୁ ବାଟ ଚଲାଇବା ଶିଖିଥିଲେ, ଆଉ ଯେଉଁ ବାଟ ଦେଖେଇଥିଲେ ଆମ ଜୀବନର ସ୍ୱପ୍ନର, ଆମ ଜୀବନର ଲକ୍ଷ୍ୟକୁ ଭେଦ କରିବା ପାଇଁ, ଛୁଇଁବା ପାଇଁ। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ, ଆମର ପ୍ରତ୍ୟେକ ସଂଘର୍ଷରେ, ପ୍ରତ୍ୟେକ ବିପଦରେ, ପ୍ରତ୍ୟେକ ବିଶ୍ୱାସରେ ଯିଏ ହିମାଳୟ ଭଳି ଠିଆ ହେଇଥିଲେ, ସେ ହେଉଛନ୍ତି ବାପା। ସେଇ ବାପା ଯିଏ ଆମର ବଂଶ ବୃକ୍ଷର ମୂଳ ମଞ୍ଜି। ତ୍ରୈଲୋକ୍ୟନାଥ ପତିଙ୍କ ବାବଦରେ ଆମରି ଗାଁର ତାଙ୍କର ଜଣେ ସାନ ଭାଇ ଶ୍ରୀଯୁକ୍ତ ଉଷାକାନ୍ତ ଦାସ ସେ କହନ୍ତି, ସେ ଜଣେ ଥିଲେ ମୋର ବଡ଼ ଭାଇ, ଏବଂ ସେ ବଡ଼ ଭାଇ ନୁହେଁ, ସେ ପିତୃତୁଲ୍ୟ। ସିଏ ମୋତେ ଯେତିକି 87 ମସିହାରେ ବାପା ମାରିଗଲେ, ମୋତେ ତାଙ୍କର ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ଉପଦେଶ ମୋତେ ହେଉଛି ଆଶୀର୍ବାଦ ଭଳିଆ ଲାଗେ। ଏବଂ ସିଏ ଯେତିକି ମୋ ଲାଗି କରିଛନ୍ତି, ଦୁଃଖ ଦୁର୍ଦ୍ଦଶା ବିଦ୍ୟା ସବୁ ମୋତେ ଶିଖେଇଛନ୍ତି। ଆଜି ଯଦି ମୁଁ ତାଙ୍କ ପାଇଁ ଭାଗବତ ଗାଦିରେ ବସେଇକି ମୋତେ କାନ ଧରିକି ପାଠ ପଢ଼େଇଛନ୍ତି, ଭାଗବତ ଶିଖେଇଛନ୍ତି, ଏବଂ ତାଙ୍କ ଲାଗି ଆଜି ମୁଁ ବି 5 ଜାଗାରେ ଭାଗବତ ପଢ଼ିପାରୁଛି, ଗାଇପାରୁଛି। ସେଥିପାଇଁ ସେ ବହୁତ ମୋ ପାଇଁ କରିଛନ୍ତି, ତାଙ୍କ ପାଇଁ ମୁଁ ଚିର ଋଣୀ। ଏବଂ ସେ ମୋର ବାପା ମରିଗଲା ପରେ ମୋତେ ବି ସବୁ ଧନ ଥିଲା, ବିଦ୍ୟା ଥିଲା, ପ୍ରତ୍ୟେକଟି ପଦ ତାଙ୍କର ମୋତେ ଆଶୀର୍ବାଦ ଭଳିଆ ଲାଗେ। ସେ ଆଶୀର୍ବାଦକୁ ମୁଁ ଆଜି ନେଇକି ସଦ୍ଗତି ସଦ୍ ବାଟରେ ଚାଲିଛି, ଏବଂ ମୁଁ ଆଶା କରୁଛି ସେ ତାଙ୍କର ସ୍ୱର୍ଗତ ଆତ୍ମାକୁ ସଦ୍ଗତି ପାଇଁ ମୁଁ ଈଶ୍ୱରଙ୍କ ପ୍ରତି ପ୍ରାର୍ଥନା କରୁଛି
ସବୁଦିନ ପାଇଁ ଚିରସ୍ମରଣୀୟ ମୋ ଅନ୍ତରରେ ରହିବେ। ଆଜି ପର୍ଯ୍ୟନ୍ତ ମୁଁ ମୋ ଜୀବନ ଥିଲା ପର୍ଯ୍ୟନ୍ତ ତାଙ୍କୁ କେବେ ବି ମୁଁ ଭୁଲି ପାରିବିନି। ଏତିକି କହି ମୁଁ ରହୁଛି। ଧନ୍ୟବାଦ। ତ୍ରୈଲୋକ୍ୟନାଥ ପତିଙ୍କ ବିଷୟରେ ଜଣେ ସାମାଜିକ କର୍ମୀ ଶ୍ରୀଯୁକ୍ତ ଅଜୟ କୁମାର ପତି ଯାହା କହନ୍ତି। ମୁଁ ପ୍ରଥମେ ମୋର ସେ ବୁଢ଼ା ବାପା ହେବେ, ମୁଁ ତାଙ୍କୁ ନମସ୍କାର ଜଣାଉଛି। ସେ ମୋର ବୁଢ଼ା ବାପା ହେଲେ ମଧ୍ୟ ମୋର ପ୍ରଥମ ଆରମ୍ଭ ଯେତେବେଳେ ମୋର ପାଠର ହେଇଥିଲା, ସେ ମୋର ଶିକ୍ଷକ ଥିଲେ। ସେ ମୋତେ ପାଠ ପଢ଼ାଇଥିଲେ। ସିଏ ମୋତେ ବହୁତ ଜିନିଷ ଆଗକୁ ଯିବା ପାଇଁ ଦେଖାଇଥିଲେ। ମୋର ବାପା ମାଆଙ୍କ ଅନ୍ତେ ସିଏ ମୋତେ ବହୁତ ଜିନିଷ ଉପଦେଶ ଦେଇଥିଲେ। ପ୍ରଥମେ ମୁଁ ଯେତେବେଳେ କଲେଜ ଯାଇଥିଲି ମୋତେ ସିଏ ସାଇକେଲ ଶିଖାଇଥିଲେ, ସାଇକେଲ ଗୋଟେ ଦେଇଥିଲେ। ତାପରେ ମୋତେ ସବୁବେଳେ ସିଏ କହୁଥିଲେ, ସବୁବେଳେ ତୁ ଟଙ୍କାକୁ ପାଁଶୁକା କରିବୁ, ବାରଣା କରିବୁନି। ସବୁବେଳେ ସମସ୍ତଙ୍କୁ ଶିକ୍ଷାଟା ଦେବୁ। ମୁଁ ବର୍ତ୍ତମାନ ଯେଉଁ ସମାଜ କ୍ଷେତ୍ରରେ ମୁଁ ଯେଉଁ କାମ କରୁଛି, ମୁଁ ତ ବର୍ତ୍ତମାନ ଗୋଟେ ଫାଇନାନ୍ସ ଇନଷ୍ଟିଟ୍ୟୁସନରେ କାମ କରୁଛି। ଯେତେବେଳେ ଆମେ ଟ୍ରେନିଂରେ ମୋତେ ପଢ଼େ, ମୁଁ ଏଇ ଟ୍ରେନିଂରେ ଏଇ କଥାଟା ସବୁବେଳେ ମୁଁ କହେ ପିଲାଙ୍କୁ, ପିଲାମାନେ ଟଙ୍କାକୁ ପାଁଶୁକା କରିବ ବରଂ ବାରଣା କରିବ ନାହିଁ। ଏଇଟା ମୋର ଜେଜେବାପା ମୋତେ କହିଯାଇଛନ୍ତି। ସେଇ କଥାଟା ମୁଁ ଆଜି ପର୍ଯ୍ୟନ୍ତ ମନେ ରଖିକି ମୁଁ ଆଜି ପର୍ଯ୍ୟନ୍ତ ସମାଜରେ ମୁଁ ତିଷ୍ଠିବା ପାଇଁ ଚେଷ୍ଟା କରିଛି, ଆଗକୁ ମଧ୍ୟ ଯାଇଛି। ତାଙ୍କର ଆହୁରି ଗୋଟେ କଥା ମୋତେ ଭଲ ଲାଗେ, ଆମେ ଯେଉଁ ଜିନିଷକୁ ଗୁଡ଼ରେ ଆଡ଼େଇ ଦେଉ, ଯଥା ଆମେ ନଈରୁ ଗାଧେଇକି ଆସିଲା ବେଳକୁ ସିଏ ଖଣ୍ଡେ ଜାଳଟେ ଉଠେଇକି ଆଣନ୍ତି, କେଉଁଠି କାଠିଟେ ପଡ଼ିଛି। ତାଙ୍କ ଘରେ କ'ଣ ଜାଳ ନଥିଲା? ତାଙ୍କ ଘରେ ବହୁତ ଜାଳ ଥିଲା। ସିଏ ବୁଝିଥିଲେ ସେଇ କାଠିର ମୂଲ୍ୟଟା କେତେ। ଆମେ ସେ କାଠିର ମୂଲ୍ୟଟା ବୁଝିନୁ ବୋଲି ଆମମାନଙ୍କର ଏଇ ଅବସ୍ଥା। ତାଙ୍କର ହେଉଛି ସେ ବୁଝିଥିଲେ ବୋଲି ସେ ଜଣେ ଅଭିରାମ ସାର୍ ମୋର ଜଣେ, ସିଏ ମଧ୍ୟ ଗୁରୁ। ସେ ଯେଉଁ କହିଲେ ସେ ଜଣେ ଭଲ ବିଜନେସମ୍ୟାନ୍ ଥିଲେ। ପ୍ରକୃତରେ ତାଙ୍କ ପାଖରୁ ଏଇ ବିଜନେସଟାକୁ ତାଙ୍କ ପାଖରୁ ଶିକ୍ଷା କରିବା ଦରକାର। ଗୋଟେ ଟିକି ପଇସା ମଧ୍ୟ ସିଏ ମଧ୍ୟ କାମରେ ଆସେ। ଗୋଡ଼ରେ ନ ଫୋପାଡ଼ି ଦେଇ ତାକୁ ଆଦର କର। ମୁଁ ଏଇ ଦୃଷ୍ଟିରୁ ମୁଁ ମୋ ବୁଢ଼ା ବାବୁକୁ ଭଲ ପାଏ। ସିଏ ମୋତେ ବହୁତ ଭଲ ପାଆନ୍ତି, ବହୁତ ଉପଦେଶ ଦିଅନ୍ତି। ତାଙ୍କର ଏଇ ଦ୍ୱାଦଶ କାର୍ଯ୍ୟକ୍ରମରେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ନମସ୍କାର। ଅବସରପ୍ରାପ୍ତ ଶିକ୍ଷକ ତ୍ରୈଲୋକ୍ୟନାଥ ପତିଙ୍କ ବାବଦରେ ତାଙ୍କର ଜଣେ ଭ୍ରାତାବଧୂ ଶ୍ରୀମତୀ ସବିତା ଦାସ, ପୂର୍ବତନ ଶିକ୍ଷୟିତ୍ରୀ, ସେ ଯାହା କହନ୍ତି। ତ୍ରୈଲୋକ୍ୟନାଥ ପତି ସେ ମୋର ଦେଢ଼ଶୁର ଥିଲେ। ସିଏ ଜଣେ, ତାଙ୍କ ବିଷୟରେ ଯେତେ କହିଲେ ବି ଖୁବ୍ କମ୍ ହେବ। ସିଏ ତାଙ୍କ ଜୀବନରେ ଶିକ୍ଷକ ହୋଇକି, ଗୋଟେ ପ୍ରାଇମେରୀ ଶିକ୍ଷକ ହୋଇକି ତାଙ୍କ ପିଲାମାନଙ୍କୁ ଏତେ ଉଚ୍ଚ ସ୍ଥାନରେ ବସେଇଛନ୍ତି, ଯାହାକି ଆମ ଶିକ୍ଷକମାନଙ୍କର ସେ ଗୋଟେ ଗର୍ବ ଥିଲେ, କହିଲେ ଅତ୍ୟୁକ୍ତି ହେବନି। ତାପରେ ମୁଁ ଆଜି ଯେଉଁ ଶିକ୍ଷକ ପଦରେ ରହିଛି, ତାଙ୍କର ଅବଦାନ ସେଥିପାଇଁ ବହୁତ। ମୁଁ ପ୍ରଥମେ ନନ୍ ଫର୍ମାଲରେ ଯେତେବେଳେ ଥିଲି ଅନେକ ବାଧାବିଘ୍ନ ଆସିଥିଲା, କିନ୍ତୁ ସିଏ ତାଙ୍କର ଆଶୀର୍ବାଦ ବଳରେ ବା ତାଙ୍କର କଥା ପଦକରେ ମୁଁ ଆଜି ଏ ସ୍ଥାନରେ ରହିଲି ବା ମୋର ଜୀବନ ଜୀବିକାକୁ ଆଗେଇ ନେଇଗଲି। ସବୁବେଳେ ସେ ମୋତେ ବହୁତ ଭଲ ପାଆନ୍ତି। ତାଙ୍କ ପାଖରେ ଅଧଘଣ୍ଟେ ଘଣ୍ଟେ ମୁଁ ବସେ। ସେ କହିବେ, ସବିତା ଆସିଲେ ତୋ ପାଖରେ ମୁଁ ସବୁ କଥା କହିବି। ବହୁତ ସ୍ନେହୀ ଥିଲେ। ଆଉ କ'ଣ କହିବି ତାଙ୍କ ବିଷୟରେ, ଯେତେ ଯାହା କହିଲେ ବି ଖୁବ୍ କମ୍ ହେବ। ଯାହା ହଉ ତାଙ୍କର ଅତୃପ୍ତ ଆତ୍ମା ଶାନ୍ତି ପାଉ। ଅବସରପ୍ରାପ୍ତ ଶିକ୍ଷକ ତ୍ରୈଲୋକ୍ୟନାଥ ପତିଙ୍କ ବାବଦରେ ଆମର ଦୁର୍ଗା ମାଧବ ସଂସ୍କୃତ ମହାବିଦ୍ୟାଳୟର ଜଣେ ଅଧ୍ୟାପକ ଶ୍ରୀଯୁକ୍ତ ବୁଦ୍ଧିଭୂଷଣ ଦାସ ଯାହା କହନ୍ତି। ହଁ ଆଜ୍ଞା, ନମସ୍କାର। ଆପଣ ମୋତେ ସ୍ୱର୍ଗତ ତ୍ରୈଲୋକ୍ୟନାଥ ପତିଙ୍କ ବାବଦରେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ଆଜି ପବିତ୍ର ଯେଉଁ ନିୟମଭଙ୍ଗ ଦ୍ୱାଦଶାହ କ୍ରିୟାରେ ତାଙ୍କ ପ୍ରତି ଆମର ଯେଉଁ ସ୍ମୃତିଚାରଣ କରିବାର କଥା, ତାହା ବିଧିବଶତଃ ମୁଁ ଆଜି କରିବା ପାଇଁ ଯାଉଛି। ସିଏ ପରମ ପୂଜ୍ୟ ଆମ ଗ୍ରାମର ଜଣେ ବୟୋବୃଦ୍ଧ ମୁରବୀ ଥିଲେ। ତାଙ୍କର ସାହଚର୍ଯ୍ୟରେ ଅନେକ ସାଂଗଠନିକ କାର୍ଯ୍ୟ ଏଠି ସମ୍ପାଦିତ ହୋଇଛି। ସାମାଜିକ ଧାର୍ମିକ ଅନୁଷ୍ଠାନରେ ତାଙ୍କର ସକ୍ରିୟ ଭୂମିକା ଥିଲା। ସର୍ବୋପରି ତାଙ୍କ ପରି ଜଣେ ପରୋପକାରୀ ଏବଂ ଦରଦୀ ମଣିଷ ଏ ପୃଥିବୀରେ ମିଳିବା ବିରଳ। ତେଣୁ ସେଥିପାଇଁ ତାଙ୍କର ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ ଆମମାନେ ବିଶେଷ କରି ଆଜି ପ୍ରାର୍ଥନା କରୁଛୁ ଏବଂ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଏହି ପବିତ୍ର ଦିବସରେ ତାଙ୍କର ଆତ୍ମା ପ୍ରତି ସ୍ମୃତିଚାରଣ କରି ତାଙ୍କର ଅମର ଆତ୍ମା କିପରି ଏକ ସଦ୍ବୁଦ୍ଧି ପ୍ରଦାନ କରିବ ଆମମାନଙ୍କୁ, ସେଥିପାଇଁ ମୁଁ ଭଗବାନ ପାଖରେ
विशेष करी विनीत प्रार्थना करुछि। त्रैलोक्यनाथ पतिଙ୍କ विषୟରେ କୁହନ୍ତି ଦୁର୍ଗା ମାଧବ ସଂସ୍କୃତ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଭିରାମ ପାଢ଼ୀ। ଏବେ ଆମେ ଶୁଣିବା ଅଭିରାମ ସାର୍ଙ୍କଠାରୁ। ଯଶଃ କୀର୍ତ୍ତି ସଜୀବତି, ଏହି କଥାକୁ ଆମେ ଆମର କକାସୁର ତ୍ରୈଲୋକ୍ୟନାଥ ପତି ତାଙ୍କ ପାଇଁ ମୁଁ କିଛି କହିବାକୁ ଯାଉଛି। ସେ ଏକାଧାରରେ ଜଣେ ଶିକ୍ଷକ, ଜଣେ କୃଷି ବିଜ୍ଞାନୀ ବା ଚାଷୀ ଏବଂ ଜଣେ ଆୟୁର୍ବେଦିକ ହୋମିଓପାଥିକର କର୍ମକର୍ତ୍ତା ତଥା ଜଣେ ସାଧାରଣ ସ୍ତରରେ ବିଜନେସମ୍ୟାନ୍ ମଧ୍ୟ ଥିଲେ। ଆଉ ସେ ଏତେ ସ୍ନେହୀ ଥିଲେ, ସମସ୍ତଙ୍କୁ ସେ ପ୍ରାୟ ତାଙ୍କର ସ୍ନେହରେ ବାନ୍ଧି ରଖିଥିଲେ। ଆମର ଘନଶ୍ୟାମପୁର ଶାସନ ମଣ୍ଡଳୀର ଯେତେ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତାଙ୍କୁ ସେ ତାଙ୍କର ସ୍ନେହ ଡୋରିରେ ସବୁବେଳେ ବାନ୍ଧି ରଖିଥିଲେ ଏବଂ ସମସ୍ତଙ୍କୁ ସେ ଗୋଟିଏ କଥା ସୂଚାଉଥିଲେ ଯେ କି ହିତଭୁକ୍ ଋତଭୁକ୍ ମିତଭୁକ୍, ଅର୍ଥାତ୍ ସବୁବେଳେ ହିତକର ଖାଦ୍ୟ ଖାଅ ଏବଂ ଅଳ୍ପ ଖାଅ, ଆଉ ସତ୍ପଥରେ ଅର୍ଜିତ ଧନକୁ ହିଁ ଉପଭୋଗ କର। ଆମର ଚରକ ବାଘଭଟ୍ଟ ଯାହା କହିଥିଲେ ସେଇ କଥାଟାକୁ ସେ ସବୁବେଳେ ଆମକୁ ଉପଦେଶ ଆକାରରେ ଦେଉଥିଲେ ଏବଂ ଆଜି ତାଙ୍କର ଦ୍ୱାଦଶାହ ଉପଲକ୍ଷେ ଆମେ ସମସ୍ତେ ତାଙ୍କ ପକ୍ଷରେ ଚିରକୃତଜ୍ଞ। ତାଙ୍କର ପ୍ରାକୃତିକ ଚିନ୍ତାଧାରା ଯାହା ଥାଉ ନା କାହିଁକି ସେ ଆମ ପ୍ରତି ଅତ୍ୟନ୍ତ ସ୍ନେହୀ ଏବଂ ସଦିଚ୍ଛାପରାୟଣ ଥିଲେ। ମୁଁ ଏତିକି କହି ତାଙ୍କର ଅତୃପ୍ତ ସ୍ୱର୍ଗତ ଅତୃପ୍ତ ଆତ୍ମାକୁ ମୁଁ ଶାନ୍ତି ପାଇବା ବା ସୁଖ ପାଇବା ପାଇଁ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି। ଏହି ଶ୍ରଦ୍ଧାଞ୍ଜଳିର ନାମ ମୁଁ ରଖିଛି ଆରମ୍ଭ ଶେଷରୁ ଆରମ୍ଭ, ଫ୍ରମ୍ ଏଣ୍ଡ ଟୁ ବିଗିନିଂ। ଶେଷରୁ ଆରମ୍ଭ ମୁଁ ଏଇଥିପାଇଁ କହୁଛି, ସତରେ ଆଜି ତ୍ରୈଲୋକ୍ୟନାଥ ପତି ମୋର ପୂଜ୍ୟ କକା ଏବଂ ମୋର ପୂଜ୍ୟ ଗୁରୁ, ତାଙ୍କର ଅବର୍ତ୍ତମାନରେ ଆମ ମନ ଭିତରେ ଅନେକ କଥା, ଅନେକ ସ୍ୱପ୍ନ, ଅନେକ ଚିନ୍ତନର ପରିପ୍ରକାଶ ହେଉଛି, ଜନ୍ମ ନେଉଛି ଅନେକ ନୂଆ ନୂଆ ଭାବନା। ତାଙ୍କର ଯେତେବେଳେ ସେ ଟିଚର ଥିଲେ, ଯେତେବେଳେ ସେ ଶିକ୍ଷକ ଥିଲେ, ମୋର ମନେ ଅଛି ସେ ବହୁତ ଥର ଆମ ଘରକୁ ଆସନ୍ତି। ମୋ ମା ତାଙ୍କର ଭାଉଜ ଥିଲେ, ଆଉ ବହୁତ ଭଲ ପାଆନ୍ତି ବୋଧେ ମୋ ମାଆକୁ ଏବଂ ଆମ ପରିବାରକୁ ବହୁତ ଭଲ ପାଆନ୍ତି। ସେ ମୁଁ ଅନୁଭବ କରିଛି ଅଙ୍ଗେ ଅଙ୍ଗେ, ଆଉ ମୁଁ ବି ସେଇଭଳି ଗୋଟେ ମାୟାରେ ପଡ଼ିଯାଇଛି ଯେ ତାଙ୍କ ପରିବାରର ପ୍ରତ୍ୟେକ ସଦସ୍ୟ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ ବି ଭଲ ପାଏ। କଥାଟିଏ ରହିଯାଇଛି, ଇଏ ତ ଭାବପ୍ରବଣତାର କଥା, ଇଏ ତ ହସର କଥା ଆଉ ଲୁହର କଥା, ତଥାପି ମୁଁ ସବୁବେଳେ ଅନୁଭବ କରେ ଯେମିତି ତାଙ୍କର ଆଶୀର୍ବାଦ ତାଙ୍କ ଅବର୍ତ୍ତମାନରେ ଏ ଗାଁ ଉପରେ ଅଛି, ଖାଲି ଆମ ପରିବାର ନୁହେଁ, ଏ ପଞ୍ଚାୟତ ଉପରେ ଅଛି। ମୋର ମନେ ପଡ଼େ ଯେତେବେଳେ ଆମ ଗାଁକୁ ରାସ୍ତା ନଥିଲା, ଆମେ ବାଲିରେ ମୋଟର ସାଇକେଲ ପେଲି ପେଲି ଯାଉ, ମନେ ଅଛି। ବହୁତ ଥର ମୋତେ ସେ ବହୁତ ସମାଲୋଚନା କରି କହନ୍ତି, ତୁ କିଛି କରିପାରିବୁନି, ତୁ ଖାଲି କଥା କୁହା କପିଳା, ତୁ କିଛି କରିପାରିବୁନି। ଆଉ ଯେଉଁଦିନ ଯମୁନା ନାଳରେ ବ୍ରିଜ୍ ହେଲା, ଆଉ ବର୍ତ୍ତମାନ ପ୍ରଗତି ପଥେ ଚାଲିଛି ବିଜୁ ସେତୁ ଯୋଜନା, ବୈତରଣୀ ନଦୀ ଉପରେ ଆମର ବାଲି ମେଲଣ ପଡ଼ିଆ ଦୁଲାକପାଟଣାଠୁ ବନ୍ଦାଳ, ଭଦ୍ରକ ଜିଲ୍ଲାର ବନ୍ଦାଳ ପର୍ଯ୍ୟନ୍ତ ବୈତରଣୀ ନଦୀ ଉପରେ ହେଉଛି ପୋଲ, ବିଜୁ ସେତୁ ଯୋଜନା। ଆଉ ସିଏ ତାର ଯେଉଁ ଆଦ୍ୟ ପ୍ରବର୍ତ୍ତକ ଥିଲେ, ସେ ବାରମ୍ବାର ମୋତେ ଉତ୍ସାହିତ କରିଛନ୍ତି, ବାରମ୍ବାର ସେ କାମ କରିବାକୁ ମୋତେ ପ୍ରଚୋଦିତ କରିଛନ୍ତି, ଉତ୍ସାହିତ କରିଛନ୍ତି। ବହୁତ ଖୁସି ଲାଗେ। ଆଉ ମୁଁ ଏତିକି ଖାଲି କହିବି, ସେଇଭଳି ଜଣେ ବ୍ୟକ୍ତିତ୍ୱ ସମସ୍ତଙ୍କ ପଛରେ ରହନ୍ତୁ। ଆଉ ତାଙ୍କର ବନ୍ଧୁ ଯିଏ ଆମର ଥିଲେ ସୁରେନ୍ଦ୍ରନାଥ ଦାସ, ସେ ଦୁଇ ଜଣ ଯାକେ ସାଙ୍ଗ ଥିଲେ। ମୋର ମନେ ଅଛି
मुझे आज क्लब कर परिकल्पना केवे पाई थाए ताले से दुई जनकठू पाई से आमर गोटे भागवत पाठागार थिला मु भावुची तांकर खाली स्मृतिचारण कले हेनी तांकर चिंतन तांकर स्वप्न को जदि वास्तव रूप देवाई आम समस्ते आगे आसती ताले भागवत पाठागार तांकर गोटे स्वप्नर अनुष्ठान जहाँ 75 वर्ष है यही घनश्यामपुर शासन में प्रतिष्ठा होता तांकर युव बेलरे तांकर युवक बेलरे तांकर यौवन रे पंडित सुरेंद्रनाथ दास एवं त्रैलोकनाथ पति एवं बापा तार आद्य प्रवर्तक थिले आ मु भावुची आमर जे थिले चिंतामणि दास आम गाँव बहुत मुरबी थिले से एक सब उत्साहित करथिले आ समस्त की बांधी रखिबार क्षमता तांकर थिला सेही भली जने व्यक्तित्व त्रैलोकनाथ पति मु आज तांकर द्वादशारे श्रद्धांजलि दौची आ उपस्थित प्रत्येक गुरुजन उपस्थित प्रत्येक बुद्धिजीवी मानू मु एतिक अनुरोध करी खाली आमे आमर भाषण रे बा वक्तव्य कहवानी तांकर कर्म को जदि आमे किछि सामाजिक कार्य रे लगेई परिबा बा तांकर स्मृति को रक्षा करिबा पई सेमिति किछि गोटे वास्तव पदक्षेप नहीं परिबा ताहले तांको पई बोधोय सेटा हबो प्रकृत श्रद्धांजलि श्रेष्ठ श्रद्धांजलि रहुची आउ एई शेषरु आरंभ फ्रॉम एंड टू बिगिनिंग एई वीडियो को आपण माने बहुल मात्रा रे शेयर करिवे आउ मु आशा करूची ए वीडियो समस्तंक हृदय को स्पर्श करिवो आ समस्ते निज निजर कमेंट रखिवे आउ ए वीडियो को केमिति आमे समस्ते वास्तव रूप दे परिबा सेति पई आमे एकाठी हेकी किछि पदक्षेप नबा जगन्नाथ समस्तंकर मंगल करंतु आ मु एठारे वीडियो बा ए जो श्रद्धांजलि रो शेष करूची समस्तंक नमस्कार जय जगन्नाथ वंदे मातरम।